ନମସ୍କାର। ଆଜି ଜଗତପୁରରେ ଗୋଟେ ବାହାଘର ଭୋଜି ଥିବାରୁ ଆମେମାନେ ଚାଲୁ। କେତେ ସୁନ୍ଦର ସଜାସଜି ଦେଖିକି ପଶିଗଲୁ ଭିତରକୁ। ଆଉ ଭିତରେ ବି ସୁନ୍ଦର ଭାବରେ ସଜାଇଥିଲା। ଏହାକୁ ଦେଖି ଦେଖି ଆମେ ଆଗକୁ ବଢିଲୁ ଆଉ ଦେଖୁ ଦେଖୁ ଲୋକ ପୁରା ଫୁଲ। ତାପରେ ଆମେ ଚାଲିଗଲୁ ଷ୍ଟାର୍ଟର ଆଣିବାକୁ। ଆଉ ସେଇ ସମୟରେ ହଲ୍ ଭିତରେ ବସିକି କେତେ ସୁନ୍ଦର ସଜାସଜି ବସିକି ଦେଖୁଥିଲି। ସେଇ ଟାଇମରେ ଆସିକି ପହଞ୍ଚିଗଲା ମୋ ପାଖରେ ଷ୍ଟାର୍ଟର। ଷ୍ଟାର୍ଟରରେ କର୍ନ, ପନିରଠୁ ଆରମ୍ଭ କରି ଫିସ୍, ଏଗ୍, ଚିକେନ, ଏପରିକି ଗୁପଚୁପ ଏବଂ ଚାଟ୍ ମଧ୍ୟ ହୋଇଥିଲା। ଆଉ ଦେଖୁନାହାନ୍ତି, ଏତେ ଟେଷ୍ଟି ହେଇଥିଲା ଯେ ଆସୁ ଆସୁ ପ୍ଲେଟ୍ ପୁରା ସଫା। ମୁଁ ଏତିକି ପ୍ଲେଟ୍ ସଫା କରିବା ଭିତରେ ବାଳୁଙ୍ଗା ଖଣ୍ଡିକ ଆଇସ୍କ୍ରିମ ଖାଇକି ମତେ ଜିଭ ଦେଖି ଖତେଇ ଯାଉଥିଲା। ହଉ, ଆମେ ଚାଲିଗଲୁ ମେନ୍ କୋର୍ସ ଆଡକୁ। ମେନ୍ କୋର୍ସ ଆଡେ ଏତେ ଭିଡ ଦେଖି ସାଙ୍ଗେ ସାଙ୍ଗେ ଗଲୁ, ପ୍ଲେଟଟିକୁ ଧରିଦେଲୁ। କୋର୍ସରେ ଚିକେନ, ମଟନ, ପନିର, କୋବି, ଭାତ, ରୁଟି, ଚକୁଳି ସବୁ ହୋଇଥିଲା। ଏତେ ଖାଇ ତ ହେଲାନି, କେବଳ ଚକୁଳି ଆଉ ମାଂସ ଟିକେ ଖାଇ ଚାଲିଗଲୁ ସୁଇଟ୍ ଡିସ୍ ଆଡକୁ। ସେଠାରେ ଖିରି, ଜିଲେପି ସବୁ ହେଇଥିଲା। ଜିଲେପି ସରୁ ସରୁ ମୁଁ ଶୁଣିଲି ଯେ ବାଲିପ୍ରନ ମଧ୍ୟ ହେଇଛି। ବାଲିପ୍ରନ ବା କେମିତି ଛାଡିବି? ଦୁଇଟି ପିସ୍ ମାତ୍ର ଖାଇ ଚାଲିଲି ମୁଁ ଆଗକୁ। ଆଗରେ ଯାଇ ଖଣ୍ଡିଏ ପାନ ଖାଇ ଚାଲିଲୁ ଆମେ ଘର ଅଭିମୁଖେ। ଆପଣମାନଙ୍କୁ ଯଦି ଏଇ ଭିଡିଓ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। Thank.